ଗୋଟେ ଝିଅ ପାଇଁ ସବୁ ଦୁଃଖ କଷ୍ଟ ଗୋଟେ ପଟେ ଆଉ ଏ ଦୁଃଖ କଷ୍ଟ ଆଉ ଗୋଟେ ପଟେ। ଏ ଗୋଟେ ଏମିତି ସମୟ, ଯେତେ ଚେଷ୍ଟା କଲେ ମୁଁ ବି ଆଜି ଆଖିରେ 4 ଲୁହ ମାସ ହେଲା ରହିବନି। ଆସିକି ଆମ ଘରେ ଥିଲି, କାହିଁକିନା ମୁଁ ସନ୍ତୋଷୀ ମାଙ୍କର ଆଉ ବ୍ରତ ଆଜି ଥିଲା ରଖିଥିଲି। ତାର ଉଦଯାପନର ଦିନ। ସେଥିପାଇଁ ସକାଳୁ ଉଠି ନିତ୍ୟକର୍ମ ସାରିକି ଘରେ ଟିକେ ପୂଜା କରି ବାହାରି ଯାଇଥିଲି ମନ୍ଦିର। ମନ୍ଦିରରେ ପୂଜା ସରିବା ପରେ ହୋମ ହେଇଥିଲା। ଦେନ୍ ମୁଁ ଘରକୁ ପଳେଇ ଆସିଥିଲି ଆଉ ଘରକୁ ଆସିବା ପରେ ଛୁଆମାନଙ୍କୁ ମୁଁ ପ୍ରସାଦ ତାପରଦିନ ମୋତେ ଦେଇଦେଇଥିଲି। ବହୁତ କଷ୍ଟ ଲାଗୁଥିଲା। ହଁ, ଲଗେଜ୍ ପ୍ୟାକିଂ କରୁଛି ସତ, ହେଲେ ଟିକେ ବି ଇଚ୍ଛା ନଥିଲା ଯିବାର। ହେଲେ କ'ଣ କରିପାରିବା, ଆମ ଲାଇଫଟା ହିଁ ଏମିତି। ଫାଇନାଲି ଆଜି ହେଉଛି ସେଇ ସମୟ, ଯେଉଁଦିନ ମୋତେ ବିଦାୟ ନେବାର ମୋ ଥିଲା। ଅପାର ଝିଅ ମୋ ଯିବା କଥା ଶୁଣି ସେ ବି ଚାହୁଁନି ମୁଁ ତାକୁ ଛାଡ଼ିକି ଯାଏ ବୋଲି। ସତରେ ଛୋଟ ଛୁଆ ଯାହା ପାଖରେ ବେଶୀ ଭଲ ପାଇବା ପାଇବେ, ତାଙ୍କ ପାଖରେ ରହିବାକୁ ଚାହିଁବେ। ଇଏ ମୋତେ ଯେତେ ବୁଝେଇଲେ କ'ଣ ହେଲା, ମୋ ମନକୁ ମାନୁଛି? ମୁଁ ତ ଖାଲି କହୁଥାଏ, ମୋତେ ନେଇ ଚାଲ ନା, ଆଉ କିଛି ଦିନ ଆମ ଘରେ ଛାଡ଼ି ଆସିବ। ଏବେ କିଛି ଦିନ ମୋ ବାପା ଘର କଥା ବହୁତ ମନେ ପଡ଼ିବ, ଯୋଉଠି ବସିଲେ, ଯାହା ବି କଲେ। ବେଶୀ ତ ମୋ ଭାଇ କଥା। ତାରି ପାଇଁ ତ ପାଗଳ ହୋଇ ଆମ ଘରକୁ ଯିବା ପାଇଁ।